ଭାଇ, ଆମକୁ ଗୋଟେ ଭୂତ ଗପ କୁହ। କହିଲ। ହଉ, ଠିକ ଅଛି, ତମେ ଶୁଣ କେମିତି ଭୂତ ଗପଟିଏ ମୁଁ କହୁଛି। ହଉ, ଦିନେ ଦୁଇ ଜଣ ସାଙ୍ଗ ବୁଲୁଥିଲେ। ସେମାନେ ବୁଲୁ ବୁଲୁ ଦେଖିଲେ ପାଣି ନାଳିଟିରେ ସୁରୁସୁରୁ ହୋଇ ପାଣି ଚାଲିଛି। ତା ଭିତରେ ଗୋଟିଏ ଗୋଟିଏ ମାଛ ଖେଳୁଛନ୍ତି। ନାଳିଟି ଗାଁ ପାଖ ଶ୍ମଶାନ ଦେଇ ବିଲ ପାଟକୁ ଯାଇଛି। ପାଟ ମଝିରେ ଗୋଟେ ଲମ୍ବା ସଡ଼କଟିଏ ଯାଇଛି। ଦୁଇ ଜଣ ସାଙ୍ଗ କଥା ହେଲେ, ଆଜି ରାତିରୁ ଉଠି ଆମେ ନାଳିକୁ ଆସିବା। ରାତିରେ ବହୁତ ବଡ଼ ବଡ଼ ମାଛ ଉଠି ଆସିବେ, ଆମେ ତାଙ୍କୁ ଧରି ନେଇଯିବା। ଦୁଇ ସାଙ୍ଗଙ୍କର ତ ମନ ଲାଗିଛି। ସେମାନେ ରାତିରେ ଆଉ ଶୋଇଲେ ନାହିଁ। ସମସ୍ତେ ଶୋଇଗଲେ, ଚାରିଆଡ଼ ଶୂନଶାନ ହୋଇଗଲା। ଦୁଇ ଜଣ ସାଙ୍ଗ ଛୋଟ ଟର୍ଚ୍ଚଟିଏ ଧରିଲେ, ଗୋଟିଏ ବ୍ୟାଗ କାନ୍ଧରେ ପକାଇଲେ, ଚାଲିଗଲେ। ସେତେବେଳକୁ ରାତି 2ଟା ହୋଇଯାଇଥାଏ। ଦୁଇ ସାଙ୍ଗଙ୍କୁ ତ ନିଶା ଲାଗିଛି। ସେ ନାଳି ପାଖରେ ପହଞ୍ଚିଗଲେ। ଦେଖିଲେ ବଡ଼ ବଡ଼ ମାଛ ନାଳି ସାରା ଚାଲୁଛନ୍ତି। ଦୁଇ ସାଙ୍ଗଙ୍କର ମନ ଖୁସି ହୋଇଗଲା। ସେମାନେ ମାଛ ଧରିବାରେ ବ୍ୟସ୍ତ। ଜଣେ ସାଙ୍ଗ ଠିଆ ହୋଇ ଦେଖିଲା, ଆରେ କହିଲା, ହେ ସାଙ୍ଗ, ଦେଖେ, ଦେଖିଲୁ, ବହୁତ ଦୂରରେ ନାଲି ଆଲୁଅଟି ତାଙ୍କରି ଆଡ଼କୁ ମାଡ଼ି ଆସୁଛି। ସେ ଆର ସାଙ୍ଗକୁ ଡାକି କହିଲା। ସେ ସାଙ୍ଗ ଦେଖିଲା, ତାପରେ କହିଲା, ହେ ସାଙ୍ଗ, ଦେଖେ, ଇଏ ଲାଲ ଆଲୁଅ ଏଇ ଆଡ଼କୁ ଆସୁଛି। ସେ କହିଲା, ଆରେ, ଆଉ କିଏ ମାଛ ଧରିବାକୁ ଆସୁଥିବ। ତୁ ଶୀଘ୍ର ମାଛ ଧର, ଆମେ ବହୁତ ମାଛ ନେଇ ଚାଲିଯିବା। ସେ ସାଙ୍ଗଟି ପୁଣି ଚାହିଁଲା, ଦେଖିଲା ଲାଲ ଗୁଲାର ହୋଇ ଆଲୁଅଟି ତାଙ୍କରି ଆଡ଼କୁ ମାଡ଼ି ଆସୁଛି। ସେ ବହୁତ ଡରିଗଲା। ସେ କହିଲା, ହେ ସାଙ୍ଗ, ଆରେ ଦେଖ, ସେ ଆଲୁଅକୁ ଟିକେ ଦେଖେ, ତାପରେ କେମିତି ମାଡ଼ି ଆସୁଛି। ଚାଲେ ସାଙ୍ଗ, ଏଠାରୁ ଯେତେ ଶୀଘ୍ର ଆମେ ଚାଲିଯିବା। ତାପରେ ଦୁଇ ଜଣ ସାଙ୍ଗ ହାତ ଧରାଧରି ହୋଇ ପାଖରେ ଥିବା ଛୋଟ ଗାଁଟି ଭିତରେ ପଶିଗଲେ। ଗାଁ ଭିତରେ ଜଣକ ପିଣ୍ଡାରେ ଲୁଚିକି ବସି ଦେଖିଲେ ସେ ଆଲୁଅ କୁଆଡ଼େ ଯାଉଛି। ଦେଖିଲେ ଆଲୁଅଟି ଧାନ ବିଲ ଉପରେ ଚାଲି ଶ୍ମଶାନ ଆଡ଼କୁ ଗଲା। ଆଚ୍ଛା, ଶ୍ମଶାନରେ ଗୋଟିଏ ବଡ଼ ବରଗଛ ଥାଏ। ସେ ଆଲୁଅ ବରଗଛ ଉପରକୁ ଉଠିଗଲା। ଏଡ଼େ ବଡ଼ ଲାଇଟ୍ କଲା ଯେ ବହୁତ ବାଟ ଯାଏ ଦିନ ଭଳି ଫର୍ଚ୍ଚା ଦେଖାଗଲା। ଦୁଇ ସାଙ୍ଗ ଲୁଚି